ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, କ୍ଷୀର କେବଳ ଆମ ଶରୀରକୁ ନୁହେଁ ବରଂ ଆମ ହାଡ଼କୁ ବି ବହୁତ ପୋଷଣ ଦେଇଥାଏ ଏବଂ ଆମେ ଆମ ଦୈନନ୍ଦିନ ଜୀବନରେ କ୍ଷୀର ପିଇବା ଆବଶ୍ୟକ। ସକାଳୁ ସନ୍ଧ୍ୟାରେ ଆମକୁ ଗୋଟିଏ ଗ୍ଲାସ୍ କ୍ଷୀର ପିଇବା ନିହାତି ଆବଶ୍ୟକ, କାରଣ କ୍ଷୀରରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ଏବଂ ଖଣିଜ ପଦାର୍ଥ ରହିଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। କିନ୍ତୁ ଆପଣ ଏହା ଜାଣିଛନ୍ତି କି କିଛି ଏମିତି ଜିନିଷ ଅଛି ଯାହାକୁ କ୍ଷୀର ସହିତ ସେବନ ଦ୍ୱାରା ଆପଣଙ୍କ ପାଇଁ ଏହା ବିଷ ପାଲଟି ଯାଇଥାଏ? ଆଜିର ବିଷୟବସ୍ତୁଟି ହେଲା କ୍ଷୀର ପିଇବା ପରେ ଭୁଲରେ ବି କରନ୍ତୁ ନାହିଁ ଏହି ଜିନିଷର ସେବନ, ନହେଲେ ହୋଇପାରେ ଏମିତି ରୋଗ। ତେବେ ଚାଲନ୍ତୁ ବନ୍ଧୁଗଣ ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ହଁ ବନ୍ଧୁଗଣ, ଯଦି ଆପଣ କ୍ଷୀର ପିଉଥାନ୍ତି ତେବେ ତାହାପରେ ମାଛର ସେବନ କରନ୍ତୁ ନାହିଁ, କାରଣ ମାଛରେ ବହୁତ ଅଧିକ ଗରମ ଥାଏ ଏବଂ କ୍ଷୀରରେ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ ତାହା ଆମ ଶରୀରକୁ ଥଣ୍ଡା କରାଇଥାଏ। ଯେଉଁ କାରଣରୁ ଯଦି ଆପଣ କ୍ଷୀରର ସେବନ କରୁଥାନ୍ତି ତେବେ ଭୁଲରେ ବି ତାହାପରେ ମାଛର ସେବନ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କୁ ବହୁ ପ୍ରକାରର ଏଲର୍ଜି ଏବଂ ତ୍ୱଚା ସମ୍ବନ୍ଧିତ ରୋଗ ଯେମିତିକି ଧଳା ଦାଗ ଭଳି ସମସ୍ୟା ହେବାକୁ ଲାଗିବ। କ୍ଷୀର ସହିତ ଯଦି ଆପଣ ମହୁର ସେବନ କରୁଥାନ୍ତି ତେବେ ଏହା ବି ବହୁତ ଗରମ ହୋଇଥାଏ, ହେଲେ କ୍ଷୀର ଏବଂ ମହୁର ସେବନ ଦ୍ୱାରା ଆମକୁ ବହୁ ପ୍ରକାର ଲାଭ ବି ମିଳିଥାଏ। ଏଣୁ ମୁଁ ଆପଣଙ୍କୁ ପୂର୍ଣ୍ଣ ରୂପରେ ମନା ତ କରିବି ନାହିଁ ଏହା ନ ଖାଇବାକୁ, ହେଲେ ଏହା କହିବି ଆପଣ କ୍ଷୀର ଓ ମହୁର ସେବନ ଯେତେ ସମ୍ଭବ କମ୍ କରିବେ ସେତେ ଅଧିକ ଆପଣଙ୍କ ପାଇଁ ଭଲ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କ୍ଷୀର ପିଇବା ପରେ ଭୁଲରେ ବି କରନ୍ତୁ ନାହିଁ ଏହି ଜିନିଷର ସେବନ, ନହେଲେ ହୋଇପାରେ ଏମିତି ରୋଗ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।